वसुदेव सुतम देव कंस चाणुरमर्दनम् देवकी परमानंद कृष्ण वंदे जगत गुरुम् गुरु गोविंदाय नमः। प्रिय भक्त बंधु, प्रिय दर्शक बंधु, आपण माने अति भल पाउथिबा पवित्र साधु बाणी रो ये पावन परिसर को आपण मानक स्वागत। आज्ञा, आज साधु बाणी माध्यम रे आमे गुटिए नियारा कथा रखिछु। कौन आपण माने सब गोटे प्रबाद सुनी चंती, गोटे पोहोली सुनी चंती। कौन देखी मला किए, न देखी मला किए, खाई मला किए, न खाई मला किए, देई मला किए, न देई मला किए, छोटी कथा। आज गोटे कथार आरंभ करिबा। कौन देखी मला किए, किए देखिकी मला। अज्ञा, समस्ते चाहती आम देखिकी मरबु। गोटे बुढ़ा जदि बिछणा पड़ी रोगशज्या पड़ थ मरवा पूर्व सी चिंता कै मुमी मो पुओ नाती मो बंधु बांधव मो मोर जी अच्छा संपर्क मैंने मरवा पूर्व अति कम्रे एम को टे देखीदे थाए देखिकी मरे। भगवान आमको आखिदेट देखापी भल जिनस देखा खराब जिनस देखानी, किंतु जो समय रे मनीषर प्राण प्रयाण समय ना से समय रे ता आखि की को केतो बेले भलो दिसे कि खराब दिसे से समय रो अनुभवटा सेई लोक ही जानिबो। कथा रे कोन तनी आ गया नमले जम दर्शन करी होबनी। सत ए कथा देखि की मला किए, देखु देखु मरी गला। आउ जे देखि की मरे बैकुंठपुर रे ही ता स्थान हे थाए। हाँ, कहीं कथा कहली देखु खरे पुतना राई देला आदेश खरबट नगरे जेते शिशु को नाश। हाँ, पुतना को डाक आदेश देला कंस राजा जी खरबट नगर में जी छोट छुआ अच्छा समस्त को मार, समस्त को हत्या कर जी अच्छा। ये जो पुतना बोली जी गला मारवापी आर तीन टा जिनस लंबा आज्ञा। कौन गोटे श्लोक कह लंबा धररु त्रय लंबना से सेना बल जत्रारु रद्ध बाल। देखु कौन त्वं जाहि जाहि क्षरमागताज्ञा ज्ञाता गमारक्ष हि जाहि जा त्वं। पुतना गला तीन टा जिनस लंबा। कौन तार स्पीच लंबा, स्तन लंबा एवं मुख लंबा। ये पुतना गला नष्ट करिबो संतान मानंकु, मारिबो छोट छुआ मानंकु, मारिबो गला मारिबो। कौन निजे मला, निजे मरिबा परे कंस कौन सोइला आठटा मल भितर तो पुतला चली गला ना। तापर सकटा सुर तृणावर्त बका सुर इमती सब आठटा जाक मल को पठेला। बापा माने गतानी गत पादानी आगत पादानी न दृश्यते जी गला सी आउ फेरलानी। भगवान का हाथ में समस्ते इह लीला संवरण कले जी गला सी रहा आउ फेरिले। शेष चिंता कला कंस कौन करी केमिति कौन उपाय करके मारि, कारण शून्यवाणीटा शुणी ना। हाँ, जोबले देवकी वसुदेव विवाह उत्सव समय रे रथरे बसई कंस रथ बाहूला से शून्यवाणीटा है ये देवता मानकर कम कारनामा ना आज्ञा। एम आगतुरा जनईदे घटनाटा कौन या कर सब जनईदे शून्यवाणी है रथरे बसई कि जहाँ को नौचु तारी अष्टम गर्भर संतान तते विनाश कर।
ଦେବକୀ ବସୁଦେବଙ୍କୁ ଆଣି ବନ୍ଦୀ ଘରେ ରଖିଲା। ସେ ତ ସେଇଠି ହାଣି ଦେଇଥାନ୍ତା ଦେବକୀ କି ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା ଗଳି ଧରିଲା ଚୁଟି ହାତରେ ଧରିଲା ଖଡ଼ଗ ହାଣିବାକୁ ଯେତେବେଳେ ଉଠିଲା ବସୁଦେବ ଯାଇକି ହାତ ଧରି ପକାଇଲେ କହିଲେ ଦେଖ କାହିଁକି ନାରୀ ହତ୍ୟା ପାପରେ ଭାଗି ହବ। ତାପରେ ସିଏ ତମର ଭଉଣୀ ଯାହା ଘରେ ଭଉଣୀଟିଏ ଭାଇଟିଏ ଅଛନ୍ତି ଦୁଇ ଭାଇ ଭଉଣୀ ସାନ ବଡ଼ ହେଇଥାନ୍ତୁ କିଏ ଭଉଣୀ ସାନ କିମ୍ବା ଭାଇ ସାନ ଯିଏ ସାନ ହେଇଥାନ୍ତୁ ନା କାହିଁକି ସାନ ବଡ଼ ଇଏ ଦୁଇ ଜଣଙ୍କ ଭିତରେ ବହୁତ ସମୟରେ କଳି ତକରାଳ ଲାଗିବ ଘରେ ଆପଣମାନେ ଲକ୍ଷ୍ୟ କରିଥିବେ ଭାଇ ଭଉଣୀଙ୍କର ସହଜରେ ଜମା ପଡ଼େନି ଏ ତୁ କାହିଁକି ମୋ ଜିନିଷ ନେଇଗଲୁ ତୁ କାହିଁକି ଏମିତି କଲୁ ତୁ କାହିଁକି ମୋତେ ଏମିତି କହିଲୁ ଏମିତି ଆଜ୍ଞା ବାଡ଼ିଆ ପିଟା ହଅନ୍ତି ହଅନ୍ତି ସିନା କିନ୍ତୁ ସତରେ ଭାଇ ଭଉଣୀଙ୍କ ଭିତରେ ଯେଉଁ ପ୍ରେମଟା ଥାଏ ନା ଯେଉଁ ଭଲ ପାଇବାଟା ଥାଏ ସେଟା ଆଉ କେଉଁଠି ମିଳେନି ସତରେ ଆଜ୍ଞା। ସବୁଠୁ ବଡ଼ ଜିନିଷ ହେଲା ଭାଇ ପାଇଁ ଭଉଣୀ ଜୀବନ ଦିଏ ଆଉ ଭଉଣୀ ପାଇଁ ଭାଇ ମଧ୍ୟ ଜୀବନ ଦିଏ। ରାକ୍ଷୀଟା କାହିଁକି ଭଉଣୀ ବାନ୍ଧେ କି ଭାଇ ହାତରେ କାହିଁକି ବାନ୍ଧେ ରାକ୍ଷୀ ନା ଏଇଥିପାଇଁ ରାକ୍ଷୀଟା ବାନ୍ଧେ ଇଏ ହେଉଛି ରକ୍ଷା ବନ୍ଧନ ଏଇଟା ଗୋଟେ ସୂତ୍ର କାହିଁକି ବାନ୍ଧେ ନା ସାରା ଜୀବନ ପାଇଁ ମୁଁ ତ ଡାହାଣ ହାତରେ ରାକ୍ଷୀଟି ବାନ୍ଧିଲି ଭାଇ ଯେତେବେଳେ ମୋ ଆଖିରୁ ଟୋପେ ଲୁହ ବହିବ ନା ସେଇ ଡାହାଣ ହାତରେ ମୋ ଲୁହ ଟୋପାଟା ତୁ ପୋଛିଦେବୁ ହେଁ ମୋତେ ସାହା ହବୁ ମୋତେ ଭରସା ଦେବୁ ଏଇଥିପାଇଁ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ। ଦେଖନ୍ତୁ ଆଜ୍ଞା କିନ୍ତୁ ଯେତେବେଳେ ଦେବକୀକୁ ମାରିବାକୁ ବସିଲା କଂସ ବସୁଦେବ ଏଇଠି କହିଲେ କହିଲେ କଂସ ରାଜା ସିଏ ତମର ଭଉଣୀ ଭଉଣୀକୁ ନିଜ ହାତରେ ମାରିବ କ'ଣ ଅସୁବିଧା ହେଇଛି ଯଦି ଶୂନ୍ୟବାଣୀ ହେଲା ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ତୁମକୁ କ୍ଷତି କରିବ ବୋଲି ତୁମର କ୍ଷତି କରିବ ବୋଲି ଠିକ୍ ଅଛି ମୁଁ ବସୁଦେବ ମୁଁ ତୁମକୁ କଥା ଦେଉଛି ମୁଁ ଯଦୁବଂଶୀୟ ଯଦୁବଂଶୀୟମାନେ କେବେ ମିଛ କହନ୍ତିନି ମୁଁ ତୁମକୁ କଥା ଦେଉଛି ମୋ ସ୍ତ୍ରୀ ଗର୍ଭରୁ ଯେତିକି ସନ୍ତାନ ଜନ୍ମ ହେବ ଜନ୍ମ ହେବା କ୍ଷଣି ମୁଁ ନେଇକି ତୁମ ପାଖରେ ପହଞ୍ଚାଇଦେବି ବାସ୍ ସରିଗଲା ତେଣିକି ତୁମେ ତାକୁ ରଖ ଚାଇ ମାର ଯାହା କରୁଛ କର ମୋର ଆପତ୍ତି କରିବାର ନାହିଁ। କଂସ କହିଲା ହଁ ଇଏ ବି ଗୋଟେ ବାଟ ଠିକ୍ ଅଛି ସେଇଆ ହିଁ ହେଲା ନେଇକି ରଖିଲା ବନ୍ଦୀ ଘରେ ଚାରିପଟରେ ପ୍ରହରୀ ଜଗିକି ଅଛନ୍ତି ସଦା ଜାଗ୍ରତ ପ୍ରହରୀ କେତେବେଳେ କ'ଣ ନାହିଁ କ'ଣ ହବ ସଦା ଜାଗ୍ରତ ପ୍ରହରୀ। ପ୍ରଥମ ସନ୍ତାନ ଜନ୍ମ ହେଲା ଗୋଟିକ ପରେ ଗୋଟିଏ ସନ୍ତାନ ନେଇଯାଏ ଦର୍ପଣ ଶିଳାରେ କଚାଡ଼େ ବାବାମାନେ ଭାଗବତରେ ଗୋଟେ ପଦ ଅଛି ଆପଣମାନେ ସବୁ ଜାଣନ୍ତି କ'ଣ ନାରୀ ଗର୍ଭିଣୀ ଶିଶୁବଦ୍ଧ ଗୋବିନ୍ଦ ପାପଙ୍କ ମଧ୍ୟେ ପରମାଦ ଗୋବିନ୍ଦ ଏ ତିନି କର୍ମ ଯେ କର ଇ ଗୋବିନ୍ଦ ଆୟୁଷ ଥାଉ ସେ ମୋର ଇ ଗୋବିନ୍ଦ। ବାପା ମାନେ ଭାଗବତର ଏ ବାଣୀକି ମାନନ୍ତୁ ନାରୀ ଗର୍ଭିଣୀ ଶିଶୁବଦ୍ଧ ନାରୀଙ୍କି କେବେ ମାରିବେନି କୌଣସି ସ୍ତ୍ରୀ ଉପରକୁ କେବେ ହାତ ଉଠାଇବେନି ଗର୍ଭିଣୀ ପଶୁ ପକ୍ଷୀ ମଣିଷ ଯିଏ ଗର୍ଭବତୀ ଥିବା ଅବସ୍ଥାରେ ତା ଉପରକୁ କେବେ ବି ହାତ ଉଠାଇବେନି ଶିଶୁ ଛୋଟ ଛୁଆଙ୍କୁ କେବେ ବି ମାରିବେନି। ସବୁ ପାପ ଅପେକ୍ଷା ଏ ତିନିଟା କର୍ମ ଯିଏ କରେ ତାର ପାପର ଭଣ୍ଡାର ପୁରି ଯାଇଥାଏ। ଜଣେ ପାପି ଲୋକ ଯଦି ପାପ କରୁଥାଏ ନା ଭଗବାନ ତାକୁ ପ୍ରୋତ୍ସାହନ ଦିଅନ୍ତି ସିଏ ଅଧିକ ପାପ କରୁ ଆରେ ପାପଟା ଅଧିକ ହେଲେ ସିନା ମରିବ ପାପଟା କମ୍ ହେଲେ ଲୋକ କ'ଣ ଦଣ୍ଡ ପାଇବ କି ଆଜ୍ଞା ନାହିଁ ପାପ ସିଏ ଅଧିକ କରୁ। ଦେଖନ୍ତୁ ଗୋଟିକ ପରେ ଗୋଟିଏ ଛୁଆକୁ ନେଇକି ହତ୍ୟା କଲା କଂସ ଦର୍ପଣ ଶିଳାରେ କଚାଡ଼ିକି ମାରିଲା ଗୋଟେ ଗୋଟେ ଛୁଆ ମାର ହୃଦୟ ଧୈର୍ଯ୍ୟ କେତେ ମାର ଦେବକୀ ଜାଣିଛନ୍ତି ଭଲ ଭାବରେ କଂସ ମୋ ଛୁଆକୁ ନେଲା ମାନେ ମାରିଦେବ କାରଣ ତାର ଶତ୍ରୁ ଯିଏ ସେ କ'ଣ କେବେ ରଖିବ ତାକୁ କଂସ ନବ ମାନେ ମାରିଦେବ। ଯେତେବେଳେ ପ୍ରଥମ ଛୁଆଟି ଜନ୍ମ ହେଲା ଦେବକୀ କୋଳରେ ଧରିଛି ଛୁଆଟିକି କଂସ ଯାଇକି ପହଞ୍ଚିଗଲା ଦେ ସେ ଛୁଆକୁ ଦେ ଦେବକୀ ଏଇଠି କହିଥିଲା ପଦେ କହିଲା ଭାଇ ଶୂନ୍ୟବାଣୀ ପରା କହିଥିଲା ଅଷ୍ଟମ ଗର୍ଭ ସନ୍ତାନ ହିଁ ତମର କାଳ ହବ ବୋଲି ଇଏ ତ ପ୍ରଥମ ସନ୍ତାନ ମୋର ଇଏ କି ଦୋଷ କରିଛି ତମର କାହିଁକି ତାକୁ ମାରିବ ତାକୁ ନିଅନି। କଂସ କହିଲା କହିଲା ଏଇ ଦେବତାଙ୍କ ମାୟା କିଏ ଜାଣେ ଅଷ୍ଟମ ଗର୍ଭ ବୋଲି ମୋତେ କହିଛନ୍ତି ସିଏ ଯଦି ପ୍ରଥମ ଗର୍ଭରୁ ପଳେଇ ଆସିଲା ମୋ କାଳ ହେଇକି କିଏ କହିପାରିବ। ଦେବକୀ କହିଲା ନାଇଁ ଭାଇ ଅନ୍ତ ଫାଡ଼ି ଜନ୍ମ ଦେଇଛି ମୁଁ ମା ସେ ମୋ ଛୁଆ ମୋ ସନ୍ତାନ କେମିତି ଦେବି ତୁମକୁ
କଥା ମାନ, ମୁଁ ଦେବିନି। କଂସ ଅନେଇଲା ବସୁଦେବ ମୁହଁକୁ, ହେ ବସୁଦେବ, ତମେ ପରା ନିୟମ କରିଥିଲ ମନେ ପଡ଼ୁନି, ଉଦୟତି ଯଦି ଭାନୁ। କଂସ କହୁଛି, ହେ ବସୁଦେବ, ଉଦୟତି ଯଦି ଭାନୁ, ପଶ୍ଚିମ ଦିଗ ବିଭାଗେ ବିକଶତି ଯଦି ପଦ୍ମ ପର୍ବତାନାଙ୍ଗ ଶିଖାଗ୍ରେ ପ୍ରଚଳତି ଯଦି ମେରୁ ଶୀତ ତଂ ଜାତ ବହ୍ନି ନ ଚଳତି ଖଳୁ ବାକ୍ୟ ସଦଜନାନାଙ୍ଗ କଦାଚନ। କ'ଣ, ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ, ଯଦି ସୂର୍ଯ୍ୟ ଦେବତା ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, ସମ୍ଭବ ହେଇପାରେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପଦ୍ମ ଫୁଲଟା ପଙ୍କରେ ଫୁଟେ, ପାଣିରେ ଫୁଟେ, ଜଳରେ ଫୁଟେ, ପଦ୍ମ ଫୁଲଟା ପର୍ବତ ଶିଖରରେ ଫୁଟିପାରେ। ପ୍ରଚଳତି ଯଦି ମେରୁ, ମେରୁ ପର୍ବତଟା ସବୁବେଳେ ଅଚଳ ମହାମେରୁ, କିନ୍ତୁ ମେରୁ ପର୍ବତ ଚଳପ୍ରଚଳ କରିପାରେ। ଶୀତ ତାଙ୍ଗ ଜାତ ବହ୍ନି, ନିଆଁଟା ପାଣି ଭଳି ଥଣ୍ଡା ହେଇଯାଇପାରେ, କିନ୍ତୁ ନ ଚଳତି ଖଳୁ ବାକ୍ୟ ସଜ୍ଜନା ନାଙ୍କ ଦାଚନ। ଯିଏ ବାସ୍ତବରେ ମହତ ଲୋକ, ତା କଥାଟା କେବେ ଏପଟ ସେପଟ ହୁଏନି। ସନ୍ତାନ ଦବ ନା ଦବନି, ଆଜ୍ଞାମାନେ ଆପଣମାନେ ତ ଜାଣିଛନ୍ତି, ବସୁଦେବ ଏଇଠି ଦେବକୀକି ମାଗିଛନ୍ତି ସନ୍ତାନ ଦେ। କେମିତି ମାଗିଲେ ଦେବକୀ, କେମିତି ତା ଛୁଆଟାକୁ ଦେଲା ଏଇଠି? ମା ଟିଏ ଦଉଛି ତା ସନ୍ତାନକୁ, ମରଣ ମୁହଁକୁ ଠେଲି ଦଉଛି ଗୋଟେ ମା ତା ଛୁଆକୁ। ଗୋଟିଏ ମା କୋଳରୁ ତା ଛୁଆଟାକୁ ନେଇଯିବା, ଏବଂ ମା ଜାଣିଛି ମୋ ଛୁଆଟାକୁ ନେଇ କିଏ ମାରିବ? ଯଦି ଧୈର୍ଯ୍ୟବାନ ଲୋକ ନହେବେ, ଧୈର୍ଯ୍ୟ ଧରିପାରିବେନି ଆଜ୍ଞା। ମା ପରା ଦଶ ମାସ ଦଶ ଦିନ ଅନ୍ତ ଫାଡ଼ି ଗର୍ଭରେ ଧାରଣ କରି ଅନ୍ତ ଫାଡ଼ି ଜନ୍ମ ଦିଏ, କାହିଁ କହିଲେ ଆଜ୍ଞା? ଗୋଟେ ପଦ କହିନି, ଗର୍ଭଧାରଣ ପୋଷଣର ଯେତେ କଷଣ ମାନ ନାହିଁ, ଗର୍ଭରେ ଧାରଣ କରିକି ଜନ୍ମ ଦବାଟା ଯେଡ଼ିକି କଷ୍ଟ। ହେ ଜ୍ଞାନୀ ବାପା ମାନେ, ସହିଛି କେବଳ ଜନନୀ, ସହି ନ ପାରେ ଆନ, କେବଳ ମା ହିଁ ସହିଛି, ଆଉ କିଏ ସହିବ? ସେଇଥିପାଇଁ ତ ମା ହେଉଛି ମହିୟସୀ, ସେଇଥିପାଇଁ ତ ମା ହେଉଛି ମୋହନିଆ, ବନ୍ଦନିଆ, ନମସ୍ୟା, ସେଇଥିପାଇଁ କେବଳ। ବସୁଦେବ କହିଲେ, ଦେବକୀ ଦେଇଦିଅ। ଦେବକୀ କହୁଛି, ତମେ ଜାଣିଛ ଏ ଛୁଆଟିକି ମୁଁ ବନ୍ଦୀ ଘରେ ହିଁ ଜନ୍ମ ଦେଇଛି, ଏ ମୋ ପ୍ରଥମ ସନ୍ତାନ, ମୋ ପ୍ରଥମ ମାତୃତ୍ୱର ସଫଳତା ହେଉଛି ଏ ଛୁଆ। କେତେ କଷ୍ଟ ପାଇଛି ମୁଁ ଜନ୍ମ ଦେଲାବେଳେ, ତମେ ନିଜେ ଅନୁଭବ କରିଛ। ଏଠି ମୋ ପାଖରେ କେଉଁ ବଦ୍ୟ ଥିଲେ ମୁଁ ଛୁଆ ପିଲା ଜନ୍ମ କଲାବେଳେ? କିଏ ଥିଲା ମୋ ପାଖରେ? ତମେ ହିଁ ଥିଲ, ମୋ କଙ୍କାଳକୁ ତମେ ହିଁ ଧରିଥିଲ ସେତେବେଳେ। ତମେ ଜାଣିଛ ମୁଁ କେତେ କଷ୍ଟ ପାଇଛି, ଆଉ ହଁ, ପିଲା ଜନ୍ମ ହେଲା ବେଳେ ମା କେତେ କଷ୍ଟ ପାଏ ସେ କଥା ମା ହିଁ ବୁଝେ, କେମିତି ଦେଇଦେବି ବୋଲି କହୁଛ? ବସୁଦେବ କହିଲେ, ହେ ଦେବକୀ, ଶୁଣ ମୋ କଥା ମନେ ରଖିଥାଅ, ଦୁର୍ଲଭ ପ୍ରକୃତ ବାକ୍ୟ, ଦୁର୍ଲଭ ସୁଜନ ପ୍ରିୟ, ଦୁର୍ଲଭ ସାଦୃଶୀ ଭାର୍ଯ୍ୟା, ଦୁର୍ଲଭ ପୁତ୍ର ପଣ୍ଡିତ, ନିଜ କଥାକୁ ନିଜେ ରକ୍ଷା କରିପାରିବା ଦୁର୍ଲଭ, ମୁଁ କଥା ଦେଇଛି। ଦେବକୀ କହିଲେ, ତମେ କଥା ଦେଇଛ, ତା ବୋଲି ତ ମୁଁ ମୋ ପୁଅକୁ ଦେଇପାରିବିନି ନା, ମୁଁ ତ କଥା ଦେଇନି। ବସୁଦେବ କହିଲେ, ଦେବକୀ, ଆମେ ଦୁଇ ଜଣଙ୍କର ଯେତେବେଳେ ହାତ ଗଣ୍ଠି ପଡ଼ିଲା ନା ବେଦୀରେ, ଅଗ୍ନିକୁ ସାକ୍ଷୀ ରଖି ଯେତେବେଳେ ଦୁଇ ଜଣ ଯାକ ଆମେ ବିବାହ କଲେ ନା, ଆମ ଦୁଇ ଜଣଙ୍କର ମନ ଏକ ହେଲା, ଶରୀର ଏକ ହେଲା, ଆତ୍ମା ଏକ ହେଲା, ଦେହ ଏକ ହେଲା, ଆମେ ଦୁଇ ଜଣ ପରା ଏକ ହେଇଗଲେ। ମୋ ସତ୍ୟ କ'ଣ ତମ ସତ୍ୟ ନୁହଁ? ତମେ କ'ଣ ଚାହୁଁଛ ମୁଁ ସତ୍ୟଟା ଭାଙ୍ଗିଦିଏ? ଆଉ ତମେ କ'ଣ ଭାବୁଛ ଦେବକୀ, ତମେ ଜନ୍ମ କରିଛ ତମ ଛୁଆକୁ ଦେବାକୁ, ତମ ହୃଦୟ ଯେମିତି କାନ୍ଦୁଛି, ମୁଁ ତା ବାପ ନୁହଁ, ମୋ ଛୁଆକୁ ମୁଁ ଦେଲାବେଳକୁ କ'ଣ ମୋ ହୃଦୟ ସେମିତି କାନ୍ଦିବନି? ଦେଇଦିଅ ଦେବକୀ, ଦେଇଦିଅ, ତମେ ଶତ୍ରୁକୁ ଦେଉନା, ତମେ ତମ ଭାଇ ହାତରେ ଦେଉଛ। ଦେବକୀ କହିଲେ, କିଏ ଭାଇ? ଯଦି ମୋ ଛୁଆକୁ ନେଇକି ମୋ ଭାଇ ମାରିବ, କିନ୍ତୁ ଭାଗ୍ୟରେ ଏତିକି ଭଲ ମୋ ଭାଗ୍ୟ ଯେ ସେ ମାରିବା ଦୃଶ୍ୟଟା ମୁଁ ଦେଖିପାରିବିନି। ମୁଁ ତ ବନ୍ଦୀଶାଳରେ ରହିଲି ନା, ମୁଁ ଦେଖିଥିଲେ କୌଣସି ମା ଧୈର୍ଯ୍ୟ ଧରିବ ତା ଛୁଆଟାକୁ ନେଇକି ଗୋଟେ ପଥରରେ କଚାଡ଼ିକି ମାରିବ? କୌଣସି ମା ଧୈର୍ଯ୍ୟ ଧରିବ?
ବସୁଦେବ କହିଲେ ଦେବକୀ ଦିଅ, ଯେତେ ମନା କଲେ ମଧ୍ୟ ଦେବକୀ କଂସ ଠିଆ ହେଇଛି, ଟାଣି ଆଣିଲେ ହାତରୁ ବସୁଦେବ ଦେବକୀ ହାତରୁ ଛୁଆଟିକୁ ଟାଣି ଆଣିଲେ। ଦେବକୀ ଅନେଇଛି ତା ଛୁଆ ମୁହଁକୁ, ଯେମିତି ଦେବକୀ କହୁଛି, ବାବା କାହିଁକି ଜନ୍ମ ହଉଥିଲୁ? ଆରେ ଆଉ ଗୋଟେ କେଉଁ ମା ଗର୍ଭରୁ ଜନ୍ମ ହେଇଥାନ୍ତୁ ଯଦି ଏ ଦୁନିଆର ଆଲୁଅ ଦେଖିଥାନ୍ତୁ ରେ ଧନ, ମୁଁ ତ ସେମିତିକା ମା ନୁହେଁ ନା। ଏମିତି ବସୁଦେବ ଟାଣି ଆଣିଲେ, କଂସ ହାତକୁ ବଢ଼େଇ ଦେଲେ, ନିଅ ଭାଇ। ଧରିଲା ହାତରେ କଂସ, ମୋ କାଳ ହେଇକି ମୋରି ଭଉଣୀ ଗର୍ଭରୁ ତୁ ଜନ୍ମ ନବୁ? ଚାଲିଗଲା ଦର୍ପଣ ଶିଳା ପାଖକୁ, ଉଠେଇକି ଏମିତି କଚାଡ଼ି ଦେଲା, ସରିଗଲା। ପୁଣି ଦ୍ୱିତୀୟ ସନ୍ତାନ, ପୁଣି ତୃତୀୟ ସନ୍ତାନ, ପୁଣି ଚତୁର୍ଥ ସନ୍ତାନ, ଏମିତି ଛଅଟା ସନ୍ତାନ ମାରି ସାରିବା ପରେ ବାପାମାନେ ସପ୍ତମ ଗର୍ଭଟା ଅନ୍ତର୍ଧ୍ୟାନ ହେଇଗଲା, ଆସିକି ପହଞ୍ଚିଲା ଅଷ୍ଟମ ଗର୍ଭ। ଭାଦ୍ରବ ମାସ ଅଷ୍ଟମୀ ତିଥି, ଆଉ ବାର ଥିଲା ବୁଧବାର ରାତି ବାରଟା ଭଗବାନ କୃଷ୍ଣ ଜନ୍ମ ହେଲେ, ଜନ୍ମାଷ୍ଟମୀ ବୋଲି ଯାହାକୁ କହନ୍ତି। ଜଗତ ନିଦ୍ରାରେ ମୋହିତ ସମସ୍ତେ ଶୋଇଛନ୍ତି, କେହି ଚେଇ ନାହାନ୍ତି। ବ୍ରହ୍ମର ଯେତେବେଳେ ଅବତାରଣା ଘଟେ, ସଜୀବ ନିର୍ଜୀବ ହେଇଯାଏ, ନିର୍ଜୀବ ସଜୀବ ହେଇଯାଏ। ଜନ୍ମ ହେଇ ପଡ଼ିବା ପରେ ହେଲା କ'ଣ? ଭାଗବତରେ ଲେଖା ନାହିଁ, ତେଜେ ଉଜ୍ଜଳ ବନ୍ଦୀ ଘର, ତିଳେ ହେ ନଦୀ ସେ ଅନ୍ଧାର। ତେଜରେ ଆରେ ଭଗବାନ ସ୍ୱୟଂ ପ୍ରକାଶ ପାଇଛି, ବ୍ରହ୍ମଙ୍କର ଅବତାରଣା ଘଟିଛି, ଆଲୋକରେ ତେଜିଆନ ହେଇଗଲା ବନ୍ଦୀ ଘର। ଆଉ ଫିଟିଲା ପାଦ ରସିକୁଳି, ବାଟ କଢ଼ାଇଲା ବିଜୁଳି। ପାଦର ହାତର ଲୁହୁଅ ଶୃଙ୍ଖଳ ଗୁଡ଼ାକ ସବୁ ଖୋଲିଗଲା, ବ୍ରହ୍ମର ଅବତାରଣା ଘଟିଛି। ସଚିଦାନନ୍ଦ ବିଗ୍ରହ ସ୍ୱୟଂ ସ୍ୱୟଂ ଭଗବାନ ଆଜି ଧରାଧାମକୁ ଓହ୍ଲେଇ ଆସିଛନ୍ତି, ଦୃଷ୍ଟ ଦଳନ କରିକି ସନ୍ଥ ପାଳନ କରିବା ପାଇଁ। ଦୃଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ, ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥା ପରାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନଙ୍କର ଅବତାର ହେଇଛି, ଅବତାରଣା ଘଟିଛି ବ୍ରହ୍ମଙ୍କର, ନେଇକି ଚାଲିଗଲା, ଯାଇକି ଗୋପପୁରରେ ପହଞ୍ଚିଗଲା। କଲା କ'ଣ? ଯଶୋଦା କୋଳେ କୃଷ୍ଣ ଥୋଇ, କନ୍ୟା ଆଣିଲେ ପାଲଟାଇ। ଯଶୋଦାଙ୍କ କୋଳରେ କୃଷ୍ଣ ରଖିଦେଲେ, କନ୍ୟାକୁ ପାଲଟେଇକି ନେଇ ଆସିଲେ, ସରିଗଲା ନା। ଏଣେ କୃଷ୍ଣ ଧୀରେ ଧୀରେ ବଡ଼ ହେଲେ, ବଡ଼ ହେଲା ପରେ ଅକ୍ରୁରକୁ ପଠେଇଲେ, ଯା ଅଷ୍ଟମଲ ତ ମରିଗଲେ ନା, କଂସ ଅକ୍ରୁରକୁ ପଠେଇଲା, ଯା ତାଙ୍କୁ ଯେମିତି ହେଲେ ନିମନ୍ତ୍ରଣ କରିକି ଆସିବୁ ମୋ ଧନୁ ଉତ୍ସବକୁ। ମୋ ଧନୁ ଉତ୍ସବକୁ ଆସିଲେ ଏଇଠି ତ ମାରିଦେବି, କେତେ ମଲ୍ଲମାନେ ଆହୁରି ଅଛନ୍ତି, ମୋର ଆହୁରି କେତେ ବଡ଼ ବଡ଼ ବୀରମାନେ ଅଛନ୍ତି, ଏଇଠି ମାରିଦେବି, ଯା। ଧନୁ ଉତ୍ସବକୁ ଡାକରା ହେଲା, କୃଷ୍ଣ ବଳରାମ ଉଭୟ ବାହାରିଲେ, ଧନୁ ଉତ୍ସବକୁ ଯିବେ। ଗୋପୀମାନେ କାନ୍ଦୁଛନ୍ତି, ଯେଉଁ ଗୋପୀମାନେ ପ୍ରାଣଠୁ ଅଧିକ ଭଲ ପାଆନ୍ତି କୃଷ୍ଣଙ୍କୁ। ହେ ଜ୍ଞାନୀ ଭକ୍ତବୃନ୍ଦମାନେ, ଜ୍ଞାନୀ ବାପାମାନେ, ଆପଣଙ୍କ ପୁଅ ଯଦି ମିଲିଟାରୀ ଚାକିରି କରିଥାଏ, ବର୍ଷକୁ ଥରେ ଘରକୁ ଆସୁଥାଏ, ଯେଉଁଦିନ ଯିବ ନା, ସେଦିନ ବାପ ଆଖିରେ ଲୁହ ରହିବନି କି ମା ଆଖିରେ ଲୁହ ରହିବନି। ଖାଲି ସେ କଥା ଛାଡ଼ନ୍ତୁ, ଯଦି ଝିଅଟି ଆପଣ ବିବାହ ଦେଉଛନ୍ତି, ଯେଉଁଦିନ ଝିଅଟି ତା ଶାଶୁଘରକୁ ଯିବ, ସେଦିନ ବାପ ଆଖିରେ ଲୁହ ରହିବନି କି ମା ଆଖିରେ ଲୁହ ରହିବନି। ସେ ସମୟଟା ଏତେ କଷ୍ଟଦାୟକ ସମୟ ହେଇଥାଏ, ନିଜ ସନ୍ତାନକୁ ନିଜ ପାଖରୁ ଅଲଗା କରିବାର ଯେଉଁ ଦୁଃଖ, ସେଇଟା ବାପା ମା ମାନେ ଉପଲବ୍ଧି କରିଥାନ୍ତି ସତ, କିନ୍ତୁ ଏ ଗୋପୀମାନେ, ଯେଉଁ 16,000 ଗୋପୀ, ଏମାନେ ଏତେ ପରିମାଣରେ କୃଷ୍ଣଙ୍କୁ ଭଲ ପାଉଥିଲେ, ଆହା କହିବଟି ଗୋପୀନାଥଙ୍କୁ, କର କଙ୍କଣର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ। ଦେଖନ୍ତୁ ଏତେ ଭଲ ପାଉଥିଲେ କୃଷ୍ଣଙ୍କୁ, ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ ଗୋପୀମାନେ। ଅକ୍ରୁର ରଥରେ ନେଇକି ଯାଉଛନ୍ତି, ହଁ ଗୋପୀମାନେ କହୁଛନ୍ତି, ଏଇଠି ଗୋଟେ କଥା ମନେ ପଡ଼ୁଛି ଆଜ୍ଞା, ଗୋପୀମାନେ କହୁଛନ୍ତି, କହିଲେ ହଁ ରାମ ତ ବନକୁ ଯାଇଥିଲେ, ତମେ ବି ବନକୁ ଯାଉଛ, ରାମକୃଷ୍ଣ ଭିତରେ ପାର୍ଥକ୍ୟ କ'ଣ ରହିଲା?
गोपी माने कहिथिले किंतु गोटिए पार्थक्य कौन एटी गोपी माने कहिथिले कहले तांको सुमंत्र रहु बरे बसाई घेनी गला घर बनकु सुमंत्र रथरे बसई कि रामंकु बनकु नैथिला तुम्भंकु अक्रूर रथे सही परी घेनी जाए मधुबनकु कृष्ण हे हे कृष्ण से नहीं थिले संगे नारी सी सांगरे तंको नारी तंको सीता को नहीं की जाई थिले किंतु तमे एही गुणे तुम्भे उणा पड़ुअछ आउ सकल गुणे सरी एही गुणटारे तुमर कम होउची सी तंको स्त्री सीता को नहीं थिले तमे हमको छाड़ी दे के चल जाउछ केते भलो पांदि आगे कथार कहती गोपी गाड़ी रे भाव अच्छी जेते गोपी मानक गाड़ी रे कृष्ण प्रति एत भाव थिला कृष्ण बलराम को रथरे बसई अक्रूर नहीं गला चारि दिन परे आसीब बोली कंट दे गोपी मानू किंतु आज्ञा आउ कौन आसिले आउ कौन आसिले चारि दिन टा चारि जुग बोली हो गला ना चलीगले कृष्ण बलराम जाई धनु उत्सव देखिबे गला बेले रजकर गर्भगंजन है कुबुजा को सीधा करेले सबू सर पर कुबलया हाथी को मारे ये सबू कंस खबर पाए कौन हो कौन करुचे आसिक कृष्ण सबू खबर पाई मन भितर भय है एमती कि सी जुआडे अनैला खाली कृष्ण कृष्ण भली देखागला हे बापा मैने मनीष जत मरवाक जाए ना बिछणारे पड़थव त आखि आगे खाली सबुआड़े दिश खाली जमर मूर्ति जम मईस पीठ से बसिक आईला यही चित्रगुप्त पाजी खोलला यही पाजी यही नर्क कुंड आज्ञा गोटे सब दिशा सेत हाँ मनुष्यर मरवा पूर्वर सबू देखा पड़े सी स्वर्ग को जीव कि नर्क को जीव सी निजे जाने मनुष्यर मरवा समय स्वर्ग नरक बेनिवाणी मरण काले जानी मरवा बेले सी निजे जानव मु स्वर्ग को जाऊँ कि नर्क को जाऊँ सत कथा आज्ञा कंस आखिकी सेमती जल जल की देखा पड़ुची कौन हो सब खाली कृष्णमय मत कहीं देखा पड़ुची एमती भावुची भाबू भाबू अनैदेला कृष्ण आसुचंती जो बड़े कृष्ण को देखीदेला ना बापा मैने कथा कौन थी देखी मला किए न देखी मला किए बर्तमान चली देखी मला किए किए देखिकी मला भागवत गोटे पद मंचारू पड़ी मामू मला मते जा दईब रखिला कृष्ण को अनैदेला यही हूँ मो काल एति कहू कहू मंचा उपर बसला गड़ी पड़ा जीवन ना देखिकी मला कंस न देखी किए मला आ पर अध्याय आलोचना करवा न देखी किए मला देखी मला किए न देखी मला किए देई मला किए न देई मला किए हैं खाई मला किए न खाई मला किए पर अध्याय आलोचना करवा न देखी किए मला आज पाई तो समय ही जाइछि एबे आजर अनुचिंता अधिकांश बाबू माने बाथरूम रे प्राय समस्ते गाधांती किंतु बाथरूम रे गाधेला बेले अधिकांश बाबू उलग्न है कि स्नान करती जोटा कि आदौ भल नुह यह पालन करिवे कारण पितृपुरुष माने आमे स्नान कला बेले पितृपुरुष माने आम पाखापाखी थांती आम वस्त्ररु आमे पिंधिथिबा वस्त्ररु जो पानीटा झरी पड़े से पानी पाई पितृपुरुष माने तृप्त होइथांती आज तो समय हो जाइछि आज पाई साधु बाणी एतिकी पुणी पर अध्याय भेट हवा रहउछि गुरु गोविंदाय नमः। प्रार्थना आम आनंदर उत्स प्रार्थना चैनल को अधिक जानिबा पाई प्रार्थना फेसबुक पेज को लाइक करंतु प्रार्थना यूट्यूब चैनल को सब्सक्राइब करंतु प्रार्थना आम आनंदर उत्स।